ନମସ୍କାର ନମସ୍କାର କଣ ସାର ଧରିକି ବୁଲୁଛନ୍ତି କାମଟା ହଉଛି ରୁଆ ହଉଛି କାମ ହଉଛି ନାଇଁ ରୁଆ କାମ ଚାଲିଲାଣି ହଁ କେତେ ଦିନ ହେଲାଣି ଚାଲିଲାଣି ରୁଆ କାମ 15 ଦିନ ହବ ଚାଲିଲାଣି 15 ଦିନ ହେଲାଣି ଚାଲିଲାଣି ହଁ ବଢିଆ ଜିନିଷ ମାନେ ବର୍ତ୍ତମାନ ଟିକେ ରୁଆ ସମୟ ହଁ ଲୋକ ମିଳୁଛନ୍ତି ନା ହଁ ଲୋକ ମିଳୁଛି ମିଳୁଛନ୍ତି ହଁ ତାହେଲେ କାମ ବି ଭଲ ଚାଲିଛି ହଁ କାମ ଚାଲିଛି ଆଚ୍ଛା କେମିତି ଆପଣଙ୍କର କାମ ସବୁ କରୁଛନ୍ତି ଏ ଯେଉଁ ରୁଆ କାମ କେମିତି ସବୁ କେତେ ଜାଗା ଆପଣଙ୍କର ମୁଁ ଏ ବର୍ଷ ସରକାରକୁ 2 ଏକର ଜମି ଚାଷ କରିବା ପାଇଁ ଦେଇଛି ଧାଡ଼ି ରୁଆ କରିବା ପାଇଁ ଆଚ୍ଛା ଆଚ୍ଛା ଧାଡ଼ି ରୁଆ କରୁଛନ୍ତି ଧାଡ଼ି ଆହୁରି ତ ବଢିଆ ଜିନିଷ ଆପଣ କେତେ ପ୍ରକାର ରୁହନ୍ତି କହିଲେ ଦେଖି ଆମେ ଧାଡ଼ି ଆମେ ସାଧା ରୁଆ ରୁହୁ ସାଧା ରୁଆ ବଣୁଆ ଆଚ୍ଛା ସେଟା ମାନେ ହଁ ସେମିତି ଧାଡ଼ିକା ଧାଡ଼ି କାହା ମିଶିବନି ଆଚ୍ଛା ଆଚ୍ଛା ଏଇ ରୋଇଗଲ ଗୋଟେ ଧାଡ଼ି ଚାକିରି ଛାଡ଼ିକିରି ତା ମଝି ଫାଙ୍କାରେ ଆଉ ଗୋଟେ ଧାଡ଼ି ବସେଇଲୁ ପୁଣି ଆଚ୍ଛା ଆଚ୍ଛା ମୁଁ ସେବାକେ ଦେଖିଲୁ ଯେ ଯେତିକି ଯାହା ହେଉଛି କିନ୍ତୁ ଧାଡ଼ି ରୁଆ କଲି ଗଲା ବର୍ଷ ତା ଭିତରେ ଅଧିକ ଧାନ ଅମଳ ହେଲା ସବୁ ବିଷୟରେ ସୁବିଧା ହେଲା ବିହନ କମ୍ ପଡ଼ିଲା ସବୁ ବିଷୟରେ ଆମକୁ ସୁବିଧା ପାଇଗଲେ ତାହେଲେ ଧାଡ଼ି ରୁଆ କରୁଛନ୍ତି ଧାଡ଼ି ରୁଆ ଧାଡ଼ିରେ ଧାଡ଼ି ରହୁଛନ୍ତି ସେଇଟା କ'ଣ ମୁଁ ଜାଣିନି ବୁଝିପାରିଲି ଆପଣ ଟିକେ ଦେଖେଇବେ ଏଇ ଦେଖୁନାହାନ୍ତି ଆମର ଏଇ ରୁଆ ହେଉଛି ରୁଆ ହଉ ଠିକ୍ ଅଛି ଦେଖେଇବେ ଟିକେ ତା ପୂର୍ବରୁ ଆପଣ ଟିକେ ପରିଚୟ ଦେବେ ମୋ ନାଁ ପରୀକ୍ଷିତ ସ୍ୱାଇଁ ଆମ ଘରଟା ହେଉଛି ପଡ଼ାଗାଜପୁର ଆମ ପଞ୍ଚାୟତ ଅଫିସ୍ ହେଉଛି ରାଜଗଡ଼ ବ୍ଲକ ହେଉଛି ମହାକାଳପଡ଼ା ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଆପଣ ଯେଉଁ ଲଗାଉଛନ୍ତି ଧାଡ଼ି ରୁଆ କରୁଛନ୍ତି ଆମକୁ ତ ଦେଖେଇବେ ତ ତା ପୂର୍ବରୁ ଟିକେ କହିବେ କି ସେଟା କେମିତି ଆକାରରେ ଲଗାଉଛନ୍ତି ଆମେ ଏଇ ଗୋଟା ଧାଡ଼ି ରହିଦେଲୁ ଖୁଣ୍ଟ ପେଲୁ ଦୁଇ ପାଖରେ ଆଚ୍ଛା ସେଟା ବ୍ୟବଧାନ ହେଲା 8 ଇଞ୍ଚ ଆଚ୍ଛା ମାନେ ଧାଡ଼ିଟା ଆପଣଙ୍କ 8 ଇଞ୍ଚ ରଖୁଛନ୍ତି ଆଚ୍ଛା ତା ଭିତରେ ରୁଆଟା 6 ଇଞ୍ଚ ଆଚ୍ଛା ମାନେ ଗଭର୍ଣ୍ଣମେଣ୍ଟ ଧାନ ସବୁଦା 6 ଇଞ୍ଚ 6 ଇଞ୍ଚ ରଖୁଛନ୍ତି ଆଚ୍ଛା ଆମକୁ ଟିକେ ଦେଖେଇବେ ତାହେଲେ କେମିତି ଆପଣ କରୁଛନ୍ତି ହଁ ଚାଲ ଏଇ ବ୍ୟବଧାନ ରୁଆ ହେଉଛି ଆଉ ମାନେ ଏଇଟା ଆପଣଙ୍କର ଯୋଉ କାଠି କହୁଥିଲେ ଏଇଟା ଗୋଟେ ଧାନ ରୁଆ ହେଇଛି ନାଇଁ ତାପରେ ଏଇଟା କେତେ ଦଉଛନ୍ତି ଆପଣ 8 ଇଞ୍ଚ ଏଇଟା 8 ଇଞ୍ଚ ଦଉଛନ୍ତି ସେ ଅନୁସାରେ ଆପଣ ଏଇଟା ଗୋଟେ ଦୌଡ଼ି ମାରିଛନ୍ତି ନାଇଁ ଆଚ୍ଛା ଆଚ୍ଛା ମାନେ ସିଧା କରିବା ପାଇଁ ଧାଡ଼ିକୁ ସିଧା କରିବା ପାଇଁ ଆଚ୍ଛା 6 ଇଞ୍ଚଟା କେମିତି କରୁଛନ୍ତି 6 ଇଞ୍ଚ ଯୋଉ ଏ ମୁଣ୍ଡା ପାଖରୁ ଏ ମୁଣ୍ଡା ଆଜ୍ଞା 6 ଇଞ୍ଚ ବ୍ୟବଧାନ ଆପଣମାନଙ୍କ ପାଇଁ ପ୍ରଶ୍ନ ଧାଡ଼ି ରୁଆ ଧାନ ପାଇଁ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛର ଦୂରତା କେତେ ରଖାଯିବା ଆବଶ୍ୟକ ଏହାର ଉତ୍ତରଟି ହେଲା ଧାଡ଼ି ରୁଆ ଧାନ ପାଇଁ ଧାଡ଼ିକୁ ଧାଡ଼ି 8 ଇଞ୍ଚ ଓ ଗଛକୁ ଗଛର ଦୂରତା 6 ଇଞ୍ଚ ରଖାଯିବା ଆବଶ୍ୟକ ଆଚ୍ଛା ଏଇ ଅନୁସାରେ ଆପଣ ତାହେଲେ ଲଗାଉଛନ୍ତି ଏଇ ହିସାବରେ ଲଗାଉଛୁ କେତେଟା ଲେଖାଏଁ ଦେଉଛନ୍ତି ଧାନ ଗଛ ପୃଥିବୀରେ 3-4 ହେଇଯାଉଛି ସରୁ ସାଇଜ୍ ବିହନ ଅଛି ଟିକେ 3-4 ହେଇଯାଉଛି ଆପଣ ଯେଉଁ ଲଗେଇଲା ବେଳେ ଯେଉଁ କିଆରୀକୁ କାଦୁଅ କରିକି ତାକୁ ମାନେ ପ୍ରସ୍ତୁତ କରୁଛନ୍ତି ତାପରେ ଲଗାଉଛନ୍ତି ଧାନଟା ଦେଖିଲି ବଢିଆ ଆକାରରେ ଧାଡ଼ି ଧାଡ଼ିକି ଲଗାଉଛନ୍ତି ହଁ ନାଇଁ କି ପୁରା ସିଧା ହେଇକି ଯାଉଛି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ୟା ପୂର୍ବରୁ ଆପଣ ଲଗେଇବା ପୂର୍ବରୁ ଜମିରେ ଖତ ସାର ତ ଦେଉଥିବେ ହଁ ସାର ଦେଇଛୁ ଆଚ୍ଛା କେତେ କ'ଣ ଦେଇଛନ୍ତି 1 ଏକର ପାଇଁ 35 କିଲୋ DAP ଆଚ୍ଛା ଆଉ 25 କିଲୋ ଗୋଟିଏ ଏକର ପିଛା 35 କେଜି DAP ଆଉ 25 କେଜି ପଟାସ୍ ଦେଉଛନ୍ତି ତାକୁ ଦେଇକି ମାଟିରେ ମିଶେଇକି ଆପଣ ତାକୁ କରୁଛନ୍ତି ତାହେଲେ ହଁ ତା ସହିତ ଖତ ଖତ ବି ଦେଉଥିବେ ଖତ ଗଣାଟା ପଡ଼ିଛି ଆଚ୍ଛା ଖତ ଦେଇକି ତାପରେ ସାର ଦେଇକି ଖତ ପଡ଼ିଛି ଆଗରୁ ପଡ଼ିଦେଇଛି ପକେଇଦେଇଛି ଆପଣମାନଙ୍କ ପାଇଁ ପ୍ରଶ୍ନ ଧାଡ଼ି ରୁଆ ଧାନ ପାଇଁ କେଉଁ ସାର କେତେ ପରିମାଣରେ ବ୍ୟବହାର କରାଯାଏ ଏହାର ଉତ୍ତରଟି ହେଲା ଧାଡ଼ି ରୁଆ ଧାନ ପାଇଁ DAP ସାର 35 କିଲୋଗ୍ରାମ ଓ ପଟାସ୍ ସାର 25 କିଲୋଗ୍ରାମ ବ୍ୟବହାର କରାଯାଏ ଯେଉଁ ଆପଣ ଏଇ ଯେଉଁ ଧାଡ଼ି ରୁଆ କରୁଛନ୍ତି ଏବେ ଯେଉଁ ଲଗାଉଥିଲେ ଆମେ ଦେଖିଲେ ବଢିଆ ଜିନିଷ ଲୋକ ଲାଗିଛନ୍ତି ଲଗାଉଛନ୍ତି ନାଇଁ ତ ଏହା ଏଇ ଯେଉଁ ଧାଡ଼ି ରୁଆ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଉଛି ଟିକେ କହିବେ ଆମେ ଆଗେ ବାବୁ ଏ ବଣୁଆ ଆମେ ରହୁଥିଲୁ ସେମିତି ଧାଡ଼ି ଧାଡ଼ି ଅଲାବଲାକି ସେମିତି ରହି ଦେଉଥିଲୁ ଆଉ ସେଥିରେ ଅଧିକ ଧାନ ଅମଳ ହେଲାନି ନା କିଛି ସୁବିଧା ହେଲାନି ଘାସ କୁଟା ବାଛିବାକୁ ଝମିଲା ହେଲା ତେଣୁ ଆମେ 2 ବର୍ଷ ହବ ଧାଡ଼ି ରୁଆ କରୁଛୁ ଧାଡ଼ି ରୁଆରେ ଦେଖିଲୁ ଯେଉଁଠି 6 ଗୁଣି 7 ଗୁଣି ଲେଖା ବିହନ ମାଣ ଜମି ପାଇଁ ପଡ଼ୁଥିଲା
ସେ ତିନି ଗୌଣୀରେ ଆଡ଼ଜଷ୍ଟ ହେଇଯାଉଛି, ସେତିକିରେ ହେଇଯାଉଛି। କିନ୍ତୁ ବିହନ କମ୍ ଲାଗୁଛି, ଲୋକ ଲାଗିଲେ କମ୍, ଦେଢ଼ ଗୁଣ୍ଠୁ ଦୁଇ ଗୁଣ୍ଠୁ ରହୁଥିଲୁ, ଏବେ ଆଗେ ରହିପାରୁଛୁ ଅଢ଼େଇ ଗୁଣ୍ଠୁ ତିନି ଗୁଣ୍ଠୁ ଭଳି ଗୋଟା ଲୋକ ରହିପାରିବ ବାଣୀ ମାଧ୍ୟମରେ। ଆଠ ଇଞ୍ଚ ମଝି ବ୍ୟବଧାନ ରହୁଛି, ଆଉ ଗଛ ବୁଦାକୁ ବୁଦା ରହୁଛି ଛଅ ଇଞ୍ଚ। ଆଦେହରେ ଭାରି ସୁବିଧା, ସାର ପକାଇବାକୁ ସଜ, ସବୁ ବିଷୟରେ ଆମେ ସୁବିଧା ପାଇଲୁ। ତାପରେ ଚାରିପାଖ ତାର ଟିକେ ଫାଙ୍କା ରହିଲା, ସୂର୍ଯ୍ୟକିରଣ ପଡ଼ିଲା, ପବନ ବାଜିଲା, ସେ ହୃଷ୍ଟପୃଷ୍ଟ ଅଧିକ ପିଲ ଦେଲା, ପିଲ ଦେଇକି ସେ ଅଧିକ ଫସଲ ହେଲା, ଧାନ ସିଞ୍ଚା ହେଲା, ଅଧିକା ଅଧିକା ଅମଳ ଆଉ କ'ଣ। ସେତେବେଳେ ସେ ପନ୍ଦର ଗୁଣି ଷୋହଳ ଗୁଣି ଖୁବ୍ ଜୋର କରି କରିକି ଖତ ମାଟି ପକାଇ, କିନ୍ତୁ ଆକୁ ଏ ଗାଁ କୋଡ଼ିଏ ଗୁଣି ପଚିଶ ଗୁଣି ଆର ଭିତରେ ପାଇଯାଉଛୁ ଆମେ ସୁରୁଖୁରୁରେ। ସ୍ୱର୍ଣ୍ଣଟା ଅଧିକ ଅମଳ ହେଉଛି, ସେଇଥିପାଇଁ ଆମେ ସ୍ୱର୍ଣ୍ଣଧାନଟା ସରକାର ଦେଇଛି, ଆମେ ସେ ସ୍ୱର୍ଣ୍ଣଧାନଟାକୁ ଏ ବର୍ଷ ଯୋଗାଉଛୁ। ଏବେ ଯେଉଁ ଆପଣ ଲଗାଉଛନ୍ତି, ଯେଉଁ ମାନେ ଆପଣଙ୍କର ଆତ୍ମା ସଂରକ୍ଷିତ କୃଷି ବିଭାଗ ଆତ୍ମା ଆଉ ଭାରତ ଅନୁଷ୍ଠାନ ଯେଉଁ ଅଛି ତା ସହଯୋଗରେ ଆପଣ ଯେଉଁ ବିଜିଆର୍ଆଇ କିମ୍ବା ପୂର୍ବ ଭାରତୀୟ ସବୁଜ ବିପ୍ଳବରେ ଆପଣ ଯେଉଁ ଧାଡ଼ି ରୁଆ କରୁଛନ୍ତି, କ'ଣ କ'ଣ ସବୁ ପାଉଛନ୍ତି? ଆମେ ସରକାର ଆମକୁ ଦେଇଛି ବିହନ, ଆଚ୍ଛା, ତାପରେ ଦେଇଛି ଅଣୁସାର, ଅଣୁସାର ବି ଦେଇଛନ୍ତି, ତାପରେ ଦାନାଦାର ଦେଇଛନ୍ତି, ଦାନାଦାର ଦେଇଛନ୍ତି, ତାପରେ ଘାସମରା ଔଷଧ ବି ଘାସମରା ବି ଦେଇଛନ୍ତି, ଆଉ ଆଉ ଜମି ଚାଷ କରିବା ପାଇଁ ଆମକୁ ସେ ଛଅଶହ ଟଙ୍କା ଲେଖା ଦେବେ, ଆଚ୍ଛା, ଆଉ ଏଗାରଶହ ଟଙ୍କା ଲେଖା ଟଙ୍କା ଦେବେ ବୋଲି। ମାନେ ଆପଣ ଚାଷ ପାଇଁ ଦେଇଛନ୍ତି ଛଅଶହ ଟଙ୍କା, ଆଉ ମାନେ ଯୋଉ ଲଗେଇବା ପାଇଁ, ହଁ, ମଜୁରୀ ଲଗେଇକିରି, ଆଚ୍ଛା, ତା ପାଇଁ ପାଞ୍ଚଶହ ଟଙ୍କା, ଏମିତି ମିଶିକି ଏଗାରଶହ ଟଙ୍କା ଆପଣ ପାଇବେ, ପାଇବୁ ଆମେ, ମାନେ ଏସବୁ ଜିନିଷ ସୁବିଧା ଆପଣ ପାଇଛନ୍ତି, ପାଇଛୁ। ଏଇ ଯୋଉ ଆପଣ ମାନେ ଯୋଉ ଧାନ ଚାଷ କରୁଛନ୍ତି, ଧାଡ଼ି ରୁଆ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି, ବହୁତ ସହଜରେ ହେଇପାରୁଛି କହୁଛନ୍ତି, ଅଧିକ ପାଉଛନ୍ତି କହୁଛନ୍ତି, ନାଇଁ ତ ଏଥିପାଇଁ ଯୋଉ ଚାଷୀ ଭାଇ ଆପଣଙ୍କର ଅଞ୍ଚଳରେ ଅଛନ୍ତି, ଆପଣଙ୍କର ପାଖାପାଖି ଯୋଉ ଚାଷୀ ଭାଇମାନେ ରହୁଛନ୍ତି, ତାଙ୍କ ପାଇଁ କିଛି ଆପଣ ବାର୍ତ୍ତା ଦିଅନ୍ତୁ। ମୁଁ ମୋ ଭାଇମାନଙ୍କୁ, ଚାଷୀ ଭାଇମାନଙ୍କୁ ଏହା କହିବି ଯେ ଆମେ ଯେଉଁ ପୁରୁଣା ପଦ୍ଧତିରେ ଚାଷ କରୁଥିଲୁ, ସେଥିରେ ଆମେ ଦେଖିଲୁ ଯେ ଧାନ ମୋଟେ ଗୁଣ୍ଠେରେ ପନ୍ଦର ଗୁଣି ଷୋହଳ ଗୁଣି ଭିତରେ ଧାନ ଫଳିଲା, କିନ୍ତୁ ଏହା ମଧ୍ୟରେ ଧାଡ଼ି ରୁଆ କରିବାରୁ ଆମେ ସେଠୁ କୋଡ଼ିଏ ଗୁଣି ବାଇଶ ଗୁଣି ପଚିଶ ଗୁଣି ପର୍ଯ୍ୟନ୍ତ ଧାନ ବି ଅମଳ କରିପାରୁଛୁ। ତେଣୁକରି ମୋର ଅନୁରୋଧ ଚାଷୀ ଭାଇମାନଙ୍କୁ, ସେମାନେ ଏହି ପଦ୍ଧତିରେ ଚାଷ କରନ୍ତୁ, ସରକାର ସାହାଯ୍ୟ ଦେବେ, ଆଉ ଯାହା ନହେଲା ଆମେ ଅବଶ୍ୟ କିଛି ଦେଇକି ଆମେ ବହୁତ ସୁରୁଖୁରୁରେ ଆମେ ବହୁତ ଧାନ ଅମଳ କରିପାରିବା, ଖୁସିରେ ଆମ ପରିବାରକୁ ଆମେ ମେଣ୍ଟେନ୍ କରିପାରିବା। ମୁଁ ଚାଷୀ ଭାଇମାନଙ୍କୁ ମୋର ଏହି ଅନୁରୋଧ। ଆମେ ତ ଦେଖିଲେ କେମିତି ଧାଡ଼ି ରୁଆ କରୁଛନ୍ତି, ଏବେ ଜିଲ୍ଲା କୃଷି ଅଧିକାରୀଙ୍କ ଠାରୁ କିଛି ଶୁଣିବା। ମୁଁ ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା କୃଷି ଅଧିକାରୀ ମାର୍ଶା ଖାଇ। କେନ୍ଦ୍ର ସରକାରଙ୍କର ଯୋଜନା ପୂର୍ବ ଭାରତରେ ସବୁଜ ବିପ୍ଳବ ଯୋଜନାରେ ଆମେ ଯେଉଁ ଧାଡ଼ି ରୁଆ କାର୍ଯ୍ୟକ୍ରମ ଗ୍ରହଣ କରିଛୁ, ସେଥିମଧ୍ୟରୁ ମହାକାଳପଡ଼ା ବ୍ଲକରେ ଆମେ ଯେଉଁ ପାଞ୍ଚଶହ ହେକ୍ଟର ନେଇଛୁ, ସେଇଟା ଆମର ଭାରତ NGO ସହାୟତାରେ ଆମେ ସେ କାର୍ଯ୍ୟକ୍ରମ ନେଇଛୁ। ଭାରତ କେନ୍ଦ୍ରାପଡ଼ାର ଏକ ଅଗ୍ରଗଣ୍ୟ NGO, ଯେଉଁ NGO ଅଛନ୍ତି ସବୁଠାରୁ ପୁରୁଣା ସଂସ୍ଥା ଏବଂ ନାମୀଦାମୀ NGO। ଆମେ ଆଶା କରିଛୁ ଯେ ବାବୁମାନଙ୍କ ଠାରୁ ଆମେ ନିଶ୍ଚିନ୍ତ ଭାବରେ ଆଶା କରିଥିବା ଅନୁଯାୟୀ ଫଳ ପାଇବୁ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମେ ସେଥିରେ ଖୁସି ଯେ ବାବୁମାନେ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ ନେଇଛନ୍ତି। ଏବଂ ଏଇଟା ଖାଲି ମୁଁ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ଯେ ସେ ଏଇଟା ଯେ ଗୋଟେ ସରକାରୀ ସହାୟତା ପାଇ ସେମାନେ କରୁଛନ୍ତି କରନ୍ତୁ ନାହିଁ, ଯେହେତୁ ବାବୁମାନଙ୍କର ମ୍ୟାନ୍ ପାୱାର ଯେଉଁଟାକି ଲୋକଶକ୍ତି ଯଥେଷ୍ଟ ଅଛି, ବାବୁମାନଙ୍କର ବିଭିନ୍ନ ସେକ୍ଟରରେ କାମ କରିବାର ଦକ୍ଷତା ଅଛି, ଇଏ ସେ ଆମେ ତ ତାଙ୍କୁ ଏଇଥରକ ପାଇଁ ଇନକ୍ଲୁଡ଼ କରିଛୁ, ଆସନ୍ତା ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ତାକୁ ଇନକ୍ଲୁଡ଼ କରିବୁ। ମୋର ଗୋଟିଏ ଅନୁରୋଧ ବାବୁମାନଙ୍କୁ, ସେମାନେ ଯେତେବେଳେ ଯାଉଛନ୍ତି ଏଇ ଯେଉଁ ମେସେଜ ଯେ ଆମର ଯେଉଁ ପ୍ରଯୁକ୍ତିବିଦ୍ୟା, ଚାଷର ଯେଉଁ ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି, ଯେ ଗୋଟେ ଧାନର କେବଳ ଧାଡ଼ିରେ ରହିଲେ ଏବଂ କମ୍ ଦିନର ବିହନ ରହିଲେ ଲୋକ ଆଶାତୀତ କମ୍ ଖର୍ଚ୍ଚରେ ଆଶାତୀତ ଫଳ ପାଇବେ, ଏବଂ ସେଇଟାକୁ ଲୋକଙ୍କ ମଧ୍ୟରେ ସଞ୍ଚାର କରିପାରିବେ ମୋର ଆଶା ଅଛି ଏବଂ ଭରସା ମଧ୍ୟ ଅଛି। ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କୁ ଆଜି ମିଶିକି, କାହିଁକିନା ବହୁତ ଦିନ ପରେ ଆପଣଙ୍କ ସହିତ ମିଶିଲୁ, ଆଉ ବହୁତ ଖୁସି ଲାଗିଲା, କାହିଁକି ଆପଣ ଗୋଟେ ନୂଆ ଜିନିଷ ଆପଣ ଯେହେତୁ ଆପଣ ନେଇଛନ୍ତି ଯେଉଁ ଲାଇନ ଧାଡ଼ି ରୁଆ, ନାଇଁ ସରକାରଙ୍କ ସହଯୋଗ ଅଛି, ଆପଣଙ୍କର ବି ଆଗ୍ରହ ଅଛି, ଆଗ୍ରହ ନହେଲେ ଏ ଜିନିଷ କରିବା ଟିକେ କଷ୍ଟ ହେଉଛି, ଯେଉଁମାନଙ୍କର ଆଗ୍ରହ ଅଛି ସେମାନେ ଟିକେ କରୁଛନ୍ତି, ତେଣୁକରି ଏସବୁ ଜିନିଷ ଆପଣ କରିଛନ୍ତି, ସେଠି କିଆରୀ ସବୁ ଲଗା ବି ଚାଲିଛି ଆପଣଙ୍କର, ଯାହା ହଉ ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଯେଉଁ ଲଗାଇବାର ଆଗ୍ରହ, ଆଉ ମାନେ ଆପଣ ହିଁ ନେଇଛନ୍ତି ଯେଉଁ ମାନେ ଧାଡ଼ି ରୁଆଟାକୁ, ଏଇଟାକୁ ଦେଖିକି ବହୁତ ଖୁସି ଲାଗିଲା ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ନମସ୍କାର। ନମସ୍କାର।